ଯେଉଁ ଚାର୍ଜସିଟ୍ର ଗୋଟେ ସର୍ଟ ନୋଟ୍ ଯେଉଁଟା କାହାର ଦସ୍ତଖତ ସେଥିରେ ନାହିଁ, ଯେଉଁ କଥା ମୋବାଇଲରୁ ମୋବାଇଲ ଯେଉଁଟା ଭାଇରାଲ ହେଉଛି, ଯଦି ପ୍ରକୃତରେ ତାହା ସତ୍ୟ ହୋଇଥାଏ ତେବେ ରାଜ୍ୟବାସୀଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିବି। ଆପଣ ଦୁର୍ଗାଶିଷ ବାବୁ, ସେଇ ଯେଉଁ ସର୍ଟ ନୋଟ୍ଟା ଚାର୍ଜସିଟ୍ର ଭାଇରାଲ ହେଉଛି, ତାର ସେକେଣ୍ଡ ପାରାଗ୍ରାଫକୁ ଆପଣ ଯଦି ପଢ଼ିବେ, ସେଥିରେ ଲେଖା ହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟେଡ୍ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍। କିନ୍ତୁ ସରକାର କ'ଣ କହିଥିଲେ? ସରକାର କହିଥିଲେ ଗୋଟେ ହାଇକୋର୍ଟ ମନିଟର SIT ଗଠନ କରାଗଲା। କାହିଁ ଯେଉଁ ଦ୍ୱିତୀୟ ପାରାରେ ଯେଉଁଟା ଯେଉଁ ଚାର୍ଜସିଟ୍ର ସର୍ଟ ନୋଟ୍ଟା ଭାଇରାଲ ହେଉଛି, କେଉଁଠି ଗୋଟିଏ ଜାଗାରେ ନାହିଁ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଛି ସେଇ ଯେଉଁ 2 ପେଜ୍, କେଉଁଠି ଗୋଟିଏ ଜାଗାରେ ନାହିଁ ଯେ ହାଇକୋର୍ଟ ମନିଟର SIT। ତେଣୁ ସରକାରଙ୍କର ପଛଘୁଞ୍ଚା କ'ଣ ପାଇଁ ଦେଲେ? ସରକାର ତ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଏହା ଏକ ହାଇକୋର୍ଟ ମନିଟର SIT। ଆଜି ଯେଉଁ ଚାର୍ଜସିଟ୍ର ପେଜ୍ ଭାଇରାଲ ହେଇଛି 2 ପେଜ୍, ଗୋଟିଏ ଧାଡ଼ି ବି ହାଇକୋର୍ଟ ମନିଟର SIT ନୁହେଁ। ଦ୍ୱିତୀୟ କଥା ହେଉଛି, ଗୋଟିଏ କଥା ଯେତେ ଲେଖାଯାଇଛି ଯେ ପରି ବିଫୋର୍ ତାର ଅପମୃତ୍ୟୁ କୁହନ୍ତୁ, ତାର ଡେଥ୍ କୁହନ୍ତୁ, କିମ୍ବା ତାଙ୍କ ଧର୍ଷଣ କଥା କୁହନ୍ତୁ, ସିଏ ବାଳ ଅପରାଧୀ ଯାହାକୁ ଅଭିଯୁକ୍ତ କରାଯାଇଛି ତା ଘରକୁ ସେ ଯାଇଥିଲା ବୋଲି ତାଙ୍କ ଗାଁର ଗୋଟିଏ ପିଲା ଦେଖିଲା, ଏବଂ ଯେଉଁ ପିଲାର ଷ୍ଟେଟମେଣ୍ଟ ଦେଲା ପୋଲିସ ଆଗରେ, ମାଜିଷ୍ଟ୍ରେଟ ପାଖରେ 164 ଧାରାରେ ତାକୁ ତାର ଜମାନବନ୍ଦୀ ରେକର୍ଡ କରାଯାଇଛି ବୋଲି ଏ ଯେଉଁ ଭାଇରାଲ ହୋଇଥିବା ଯେଉଁ ଚାର୍ଜସିଟ୍ 2 ପେଜ୍ରେ ଲେଖା ହେଇଛି, ଯଦି ତାହା ସତ୍ୟ ହେଇଥାଏ, ମୋର ଗୋଟେ ପ୍ରଶ୍ନ ଆଜି SIT ବୋଥ୍ରା ସାହେବ ବହୁ ଚତୁରତାର ସହ ନୟାଗଡ଼ ଲୋକଙ୍କର ସମ୍ବେଦନଶୀଳତାକୁ ନେଇକରି ଯେଉଁ ଖେଳ ଖେଳିଛନ୍ତି, ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ମହଙ୍ଗା ପଡ଼ିବ। ଯେଉଁ ପିଲା କହିଲା ଯେ ମୁଁ ଦେଖିଛି ପରି ଅଭିଯୁକ୍ତର ଘରକୁ ଯାଇଥିଲା, ଏବଂ ଅଭିଯୁକ୍ତ ଗୋଟେ ଅଖାବସ୍ତାକୁ ବାରମ୍ବାର ଖୋଜୁଥିଲା କି ଅଖାବସ୍ତା ଯୋଗାଡ଼ କରୁଥିଲା, ମୁଁ ଦେଖିଛି, କିଏ ମନା କରିଥିଲା ସେଇ ସାକ୍ଷୀକୁ ନୟାଗଡ଼ର SP ପ୍ରତ୍ୟୁଷ ଦିବାକରଙ୍କ ଆଗରେ ଏ କଥା କହିବା ପାଇଁ? କିଏ ମନା କରିଥିଲା? କିଏ ବାଧା ଦେଇଥିଲା? ଦ୍ୱିତୀୟ କଥା ହେଲା, ଯଦି ଯେତେବେଳେ ପ୍ରତ୍ୟୁଷ ଦିବାକର SP ଏଇ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ, ସିଏ ଏଇ କେସ୍ ଯେତେବେଳେ ଫ୍ରକ୍ଟା ଜବତ କଲେ, ତାଙ୍କ ଆଗରେ ଜବତ ହେଇଥିଲା, ସିଏ ନିଜେ ଦେଖିଛନ୍ତି, ଫ୍ରକ୍ର ଅପର୍ ସାଇଡ଼୍ରେ ସିମେଣ୍ଟ ଲାଗିବା କଥା, ଯେଉଁ କଥା 4 ମାସ ପରେ ଲୋକଲୋଚନକୁ ଆସିଲା, SIT କହିଲେ, ସେଇ କଥା ନୟାଗଡ଼ ପୋଲିସର IIC ଆରମ୍ଭ କରିକି SP ପର୍ଯ୍ୟନ୍ତ କେହି ମଧ୍ୟ ଏ ଘଟଣା କହିନାହାନ୍ତି, ଏବଂ ଏପରିକି ସେ ଫ୍ରକ୍କୁ ମଧ୍ୟ ଏକ୍ସାମିନ୍ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ଏକ୍ସାମିନ୍ ପାଇଁ ପଠେଇ ନାହାନ୍ତି ଏକ୍ସପର୍ଟ ଓପିନିଅନ୍ ପାଇଁ।